ଇଟା ଆମର ଦିଲକୁଶ ଦାଦା, ସେ ବଢ଼ିଆ ବନାସନ୍ ପାପଡ଼। ତାଙ୍କର ପାପଡ଼ ଦିନେ ମୁଣ୍ଡାଇ ନେଲାକେ ଆମର ଘର ବାଲି ନୁ ଖାଇଲେ ଦୁଇ ଥାପଡ଼। ଜୁହାର, ନେକ୍ସଟ ଭିଡ଼ିଓକେ ଆପଣଙ୍କେ ସ୍ୱାଗତ କରୁଛେ। ବ୍ଲଗ ଭିଡ଼ିଓକେ ମୁଁ ହ୍ୟୁମାନ ବ୍ୟାକ୍, ଆଉ ବର୍ତ୍ତମାନ ମୁଇଁ ଆମର ବାଙ୍କେଲ ଗାଁ ରଥଯାତ୍ରା ଦେଖିଛେଁ, ଆଉ ସେନ ବ୍ଲଗ ଆପଣଙ୍କୁ ଦେଖାମି କେନ୍ତା ଲାଗ୍ବା କହିବେ। ଇଟା ଆମ ଗାଁର କୀର୍ତ୍ତନ ଦେଖ୍ବାର୍ ଲାଗି ମୋତେ ଲାଗୁଛେ ମନ, ଭକ୍ତିରେ ସବକର ମନ ଭଗବାନର ପାଶେ ଯାଇଛେ ରହି, ଆର୍ କାହାର କେତେ ଭକ୍ତି ଅଛେ ନାଇଁ ହୋ ଏଇଟା କହି। କାକା ଆମର ଖୋଲ ଧରିଛନ୍, ଆଉ ଗୋଟେ ଧରିଛନ୍ କୃଷ୍ଣ ବାବୁ, କିଏ ଇନ ବାହାରର ନାଇଁନ, ଆମର ଗାଁର ତ ଅଛନ୍ ସବୁ। ଇଟା ଆମର ମାଉସୀ ମନ୍ଦିର, ଯେନ୍ ମାଉସୀ ମନ୍ଦିରକେ ଜଗନ୍ନାଥ ମହାପୁରୁ ଆଏସନ୍ ବରଷକେ ଥରେ ବୁଲି, 7 ଦିନ ପରେ ତାଙ୍କର ଗାଁକେ ଫେର୍ ଯାଏସନ୍ ଚାଲି। ନନିମାନେ ଧରିଛନ୍ ଫୁକା, ସଁ ସଁ କରି ଉଡ଼ୁଛେ, କଲେ କଲେ ଆଉଛେ ଧୁକା। ସପୁରି ପାଶେ ବସିଛନ୍ ଆମର ବବା, ଗୁଲା ଗୁଲାଟା ବାହାରେ ଅଛେ, ଆର୍ କାର୍ଲାଟାକେ ଜୋରି ଢାବିକି ରଖିଛନ୍ ଗୋଟେ ଡବା। ବର୍ତ୍ତମାନ ମନ୍ଦିର ପଡ଼ା କୀର୍ତ୍ତନ ପାର୍ଟି କରିଦେଲେନ ସୁରୁ, ଆମେ ସଭେ ଦେଖୁଛୁ ତାଙ୍କୁ ଦୂରୁ, ସଭେ ହେଉଛୁ ଗଦା ଗଦା। ଇଟା ଆଇଛନ୍ ଆମର ଲେଞ୍ଜା ଗାଁ ଦଦା, ଭୋଜକେ ଆଣିଛନ୍ ବୁଲେଇ, ତାର୍ ସାଙ୍ଗେ ଆଇଛେ ବାବୁ, ଯାତ୍ରା ବର୍ତ୍ତମାନ ଦେଖିଦେଲେନ ସବୁ। ଦେଖ ଏଇଟା ଅଛେ ଫୁକା, ବାନ୍ଧି ଦେଇଛନ୍ ବୋଲି ନେଇ ଉଡ଼ି ନେବାର ଧୁକା। ଫୁକାତି ଲେଖା ହେଇଛେ ଲଭ, ଯିଏ ଆଇଲେ ସେ ଦେଖିଲେ ଫୁକା କିଣି ନେଉଛନ୍ ଚପ୍ ଚପ୍। ଇନ ମିଳୁଛେ ବଲ୍ ଖେଲନାର ଗାଡ଼ି, ଲୋକ ନେବାର ଲାଗି ଦେଖୁନ୍ ଲାଗିଛନ୍ ଧାଡ଼ି ଧାଡ଼ି। ରଘୁଦାଦାର ଗ୍ରାହକ ପୁରା ହେଇଯାଇଛନ୍ ଟାଇଟ୍, ତାଙ୍କର ଚନା ଘିନି ଯିବାର ଲାଗି ମୋତେ ନେଇ ମିଳୁଛେ ସାଇଟ୍। ଇଟା ହେଉଛେ ସୁଖା ଚନା, ଆଗେ ଆଣିଥିଲେ 2 ମନା, ସବୁ ଗ୍ରାମ ସରି ଭଲ ଲାଗୁଛେ ବୋଲି ଲୋକମାନେ ଚପ ଚପ ନେଉଛନ୍ ଧରି। ଇନେ ବି ମିଳୁଛେ ଖେଳନା ମାନେ, ପିଲା ଠୁଆ ଛୁଆ ନେବାର ଲାଗି ଗଦା ହେଇଛନ୍ ଏଇଠାନେ। ଇନ ବି ଆଜ୍ଞା ରଖିଛନ୍ ଚନା, ଯିଏ ପାରିଲେ ଯେତେ କିଣି ପାରିଲା, ନାଇଁ ନଇନ କାହାକେ ମନା, 2 ଅଡ଼ା ବାଗିଲି ଘେନିଦେଲି ମୁଇଁ ଆସିଥିଲା ଯେ ମୋର ନନା। ନଡ଼ିଆ ମିଠା ଅଛେ ଇନ ଗଦା ଗଦା, ମିଠା ଦୋକାନ ବସିଛନ୍ ଆମର ଦଦା, ଇ ମିଠା ଖାଇଲେ ବେଲେ ଲାଗ୍ସି ମୋତେ ଭଲ, ହେଥିର୍ଲାଗି ମିଠା କିଣି ଆଇଛେ ମୁଇଁ ଚଲଚଲ। ଇଟା ହେଲେ ଦିଲକୁଶ ଦାଦା, ସେ ବଢ଼ିଆ ବନାସନ୍ ପାପଡ଼। ତାଙ୍କର ପାପଡ଼ ଦିନେ ସରି ଯାଇଥିଲା ଯେ ଘରକେ ନେଇ ନେଲାକେ ମୋର ଘର ବାଲି ଦେଲା 2 ଥାପଡ଼। ଇ ଫୁକା ଆଜ୍ଞା ଫୁକାକେ ଖିଲାତି ଦେଇଛନ୍ ବାନ୍ଧି, ଆର୍ ହେ ଖିଲାତି ଛି ହେଲା ଯେ ଗୋଟେ ଫୁକା ଫୁଟିଗଲାକେ ବାବୁ ଗୋଟେ ଯାଉଛେ କାନ୍ଦି କାନ୍ଦି, ଆଜ୍ଞା ହଉ ଭଲ କରି ଦେଖ କେନେ ନେଇ ଦିଅ ବାନ୍ଧି। ଲଭ୍ ସାଙ୍ଗେ ଦିଲ ଫୁକା ବି ଅଛେ ରହି, କିଏ ନେବେ ବୋଲେ ଜଲ୍ଦି ଆସ, ମୁଇଁ ଦେଉଛେ ତମକୁ କହି। ମାମୁ ଆମର ଗୁପଚୁପ ଦେଉଛନ୍, କଲେ କଲେ ଲୋକ ଅଛନ୍ ପୁରା ବୋଲେ, କାହାକେ କରିବେ ମନା, ଗୁପଚୁପ ସାଙ୍ଗେ ମାମୁ ଦେଉଛନ୍ ଚନା। ଦେଖ ଏଇଟା ମୋର ବନ୍ଧୁ ଗଙ୍ଗା ଆଇଛନ୍ ଆଜି ବୁଲି, ବୁଲ୍ମା ଆମେ ପୁରା ଗାଁ ଗାଁ ଖୁଲି ଖୁଲି ଆଇଛନ୍ ବୋଲିକରି ମୋତେ ଭେଟ୍ଲାକେ ଲାଗ୍ଲା ମଜା, ଖାଇରୁ ମିଠା ଗଜା ଲାଗୁଛେ ପୁରା ତିଆର। ଯାହା ହଉ ମୁଇଁ ବେଶୀ ଦିନ ପାଇଛେ ଆଜି ତିଆର, ତାଙ୍କର ସାଙ୍ଗେ ସାଙ୍ଗମାନେ ଆଇଛନ୍ ଆଜି, ତାଙ୍କର ଦୋସ୍ତି କରୁଛନ୍ ମଜା ମସ୍ତି ଲାଗୁଛନ୍ ପୁରା ବଢ଼ିଆ। ଚୁପ୍ଲ ନେ କି ଆଜି ନେଇ ନଡ଼ିଆ, କେତେନି କେତେ ଲୋକ ଦେଖ ହେଇଛନ୍ ଇନେ ଗଦା, କିଏ ବୋଲୁଛେ ଦିଅ ହୋ ଭାଇ, କିଏ ବୋଲୁଛେ ମୋତେ ଦିଅ ହୋ ଦଦା। ଆଜ୍ଞା ଫେନ୍ସି ସାମାନ ଆଣିଛନ୍ ଧରି, ନିନିମାନେ କିଣି ନେଉଛନ୍ ଜଲ୍ଦି କରି। ଆମର ଗାଁର ଭଦ୍ର ବ୍ୟକ୍ତି କଳାକାରମାନେ ବି ଆଜି ହେଇଛନ୍ ଗଦା, ଯିଏ ଢୋଲ ଧରିଛନ୍ ତାଙ୍କୁ ବି କହିସି ମୁଇଁ ଦଦା। ତାଙ୍କରଟା ବି କେତେ ଦିନ ବୁଆ କରିଛନ୍ ଯେ ସୁରୁ, ମୁଇଁ ଜାଣିଲା ଦିନୁ ତୁ ତାଙ୍କୁ କହିସି ଇଟା ଏଖା ଆମ ଗାଁର ଗୁରୁ। ବର୍ତ୍ତମାନ ମୋର ବନ୍ଧୁ ରୋହିତ ଆସୁଛନ୍, ଆର୍ ମୋତେ ଦେଖିକରି ସେ ହସୁଛନ୍। ଖେଲନା ଦୋକାନ ଟିକେ ହେଇଛେ ଢିଲା, କାଁ ଯେ ବୋଲେ ମହାପୁରୁ ବାହାରୁଛନ୍ ତ ଦେଖି ଯାଇଛନ୍ ସଭେ ପିଲା। ବର୍ତ୍ତମାନ ମହାପୁରୁ ବାହାରି ଗଲେନ, ଆରୁ ରଥକେ ଚଢ଼ବାଟା ଅଛେ ବାକି, ଆରୁ ମହାପୁରୁକେ ଦେଖ୍ବାର୍ ଲାଗି କେତେ ଲୋକ ଅଛନ୍ ଦେଖ ଟାକି, ଗଜ ଗଜ ହେଇକରି ମହାପୁରୁକେ ଆଣୁଛନ୍ ଧରି। ଏବେ ମହାପୁରୁକେ ରଥ ଗାଡ଼ିଟି ଚଢ଼େଇ ଦେବେ ନ ଜଲ୍ଦି କରି। ଜୟ ଜଗନ୍ନାଥ। କୀର୍ତ୍ତନ ସାଙ୍ଗେ ହଜେ ହଜେ ମହାପୁରୁ ଆଉଛନ୍ ଚାଲି, ବରଷ ମୁଡ଼େ ଥରେ ଦେଖ୍ବାର୍ ଲାଗି ଆମକୁ ଆଜି ମିଳିଛେ ପାଲି। ହେ ମହାପୁରୁ କୋଲିଆ ଠାକୁର, ତୁମର ପାଦେ କୋଟି କୋଟି ଜୁହାର, ଦୁଃଖେ ସୁଖେ ସାହେବ ପ୍ରଭୁ କରୁଛେ ମୁଇଁ ଗୁହାର। ବର୍ତ୍ତମାନ ମହାପୁରୁ ଆମର ରଥ ଗାଡ଼ି ଦିଗରେ ନ ବସି ପୂଜା କରିବାର ଲାଗି ଦାଦା ଭାଇମାନେ ସଭି ଆଉଛନ୍ ହସି ହସି। ବର୍ତ୍ତମାନ ପ୍ରସାଦ ବଟା ହେଲେନ ସୁରୁ,
सबे पाई पारु छंदुरु एबे आनले गुडी लडू ख बोली कहले मोर सडू जा हो मुई खाइली महापुर प्रसाद टिके आजिका मुई पाइली दुख सुख के जाइछन भूली महापुरु आदि आइछन बोली ताकर मन ती अच्छे भक्ति हे प्रभु सबुदिन लगे दे थो तुम एंता शक्ति बिन्नु तांगे आइले देखी मोर सांगे कथा हेले बाटे छे कि ଇ ପର୍ସା ଛିନାଟା ଲାଗ୍ସି ଭଲ୍ ସଭେ ହେସୁ ଆମେ ଲଡ଼ୁ ଛିନାକେ ମଲ୍ ମଲ୍ ଯେଭେ ଆଇଲେ ମୁଇଁ ପ୍ରସାଦ ପାଇଲା ବେଲେ ମହାପୁର ପାସ୍କେ ପଲେଇ ଆସିନ୍ ସଲ୍ ସଲ୍ ଇ ଲକ୍ଡାଉନ୍ ଲାଗିଛେ ବୋଲି ସିନା ଆମର୍ ଭିଡ଼୍ ଟିକେ ଯାଇଛେ କମି ନେହେଲେ ଯେନ୍ ପ୍ରକାର ଭିଡ଼୍ ହେସନ୍ ଯେ ଭିତରେ ନେଇ ପାରସମି ପ୍ରସାଦ ଛିନ୍ଭାଗେ ସଭେ ହେଉଛନ୍ ତର୍ ତର୍ ମୁଇଁ ଛିନ୍ମି ବୋଲି ହେଉଛନ୍ ହରବର୍ କେନ୍ତା କର ହରବର୍ ନାଇଁ ହେବେ ହେଲେ ଇ ମକା ବର୍ଷକେ ଧରି ଆସି ଦିନେ ମଜା ଲାଗିକରି ଇଟା ଭୁର୍କିନା ପଡ଼ି ଯାଇସି ଆମର୍ ବାବୁ ଦେଉଛନ୍ ଗୁପଚୁପ୍ ଲୋକ ଖାଉଛନ୍ ଚୁପ୍ ଚୁପ୍ ତାଙ୍କର ଗୁପଚୁପ୍ ବି ମୋତେ ଖାଇବାର୍ ଲାଗି ଲାଗ୍ସି ଭଲ୍ ଏଥିର୍ଲାଗି ଆମର୍ ରୋହିତ ଆଜ୍ଞା ଆସିଲେ ତାଙ୍କର ପାସ୍କେ ବି ମୁଇଁ ଆସି ସଲ୍ ସଲ୍ ବର୍ତ୍ତମାନ ହେଉଛେ ବର୍ଷା ହେବା କି ନାଇଁ ବୋଲି ମୋତେ ନାଇଁ ଲାଗ୍ବାର ବର୍ଷା ଦେଖୁନ୍ ଆପଣମାନେ ଦେଖିପାରୁଥିବେ ପୁରା ଜଲ୍ ଜଲ୍ ଇଟା ଆମର୍ ସାଙ୍ଗମାନେ ହେଇଛନ୍ ଠିଆ ଇ ଭିତରୁ କିଏ ବି ଗୋଟେ ନାଇଁ ହେବାର୍ ତାହେଲେ ବିହା ମୋର ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଆପଣମାନେ ସବସ୍କ୍ରାଇବ୍ ଦୋନ୍ କରି ଆପଣମାନଙ୍କର ପଇସା ନିଜେ ସରି ଏନ୍ତା ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ ମୁଇଁ ଡେଲି ଗୋଟେ ଗୋଟେ ଆନ୍ମି ଧରି ଜୁହାର ଆଜ୍ଞା ନମସ୍କାର ରହିଲି।